ଜୟ ଜଗନ୍ନାଥ। ଆମ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ମୁଁ କ'ଣ କହିବି? ସବୁଠୁ ବଡ଼ ଚମତ୍କାର କଥା କହୁଛି। ଆମେ ସେତେବେଳେ ତୁଳସୀ ସିରିଏଲ ସୁଟିଂରେ ଥିଲୁ, ହଁ, ଗଡ଼ମଧୁପୁରରେ। ଗଡ଼ମଧୁପୁରରୁ ଆମେ ଆସିଲୁ ଭୁବନେଶ୍ୱର। ହଠାତ୍ ଆମେ ଡିସାଇଡ୍ କଲୁ ପୁରୀ ଯିବୁ, ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ବାହୁଡ଼ାର ପୂର୍ବ ଦିନ ଠାକୁର ଫେରିବେ ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଯିବେ। ମୁଁ ଥାଏ, ମୋର ସେ ସିରିଏଲର ନିର୍ଦ୍ଦେଶକ ଥାନ୍ତି, ଆସିଷ୍ଟାଣ୍ଟ ନିର୍ଦ୍ଦେଶକ ଥାନ୍ତି, କ୍ୟାମେରାମ୍ୟାନ୍ ଥାନ୍ତି, ଅଦର ଆର୍ଟିଷ୍ଟ 2 ଜଣ ଥାନ୍ତି, ଆଉ ଜଣେ କିଏ ଥିଲେ, ହଁ, ପ୍ରଡ୍ୟୁସର ବି ଥିଲେ। ଆମେ ସମସ୍ତେ ମିଶି ଯାଉଛୁ। କରିଡୋର ଭିତରେ ବହୁତ ଭିଡ଼, ତା ଭିତରୁ ପଶିବା ପୁଣି ଜଗନ୍ନାଥଙ୍କୁ ଦର୍ଶନ କରିବା ଗୋଟେ ଅଚମ୍ବିତ କଥା। ଆମକୁ ଦେଖା ପାଇବେ ନ ପାଇବ କେମିତି କିଏ ଜାଣିଲା? ଆମେ କେମିତି ଦେଖା ପାଇବା? ଆମକୁ ଫେରେଇ ଦେବେ, ଛାଡ଼ିବେନି ଭିତରକୁ। ଆମେ ଆଗ ଗଲୁ, କ'ଣ କଲୁ ନା କାଳୀ ମନ୍ଦିର ଗଲୁ କରି, ଦକ୍ଷିଣ କାଳୀ ମନ୍ଦିର। ସେଠି ଟିକେ ମୁଣ୍ଡିଆ ମାରିଦେଲୁ, ମାଆଙ୍କୁ ଜଣାଇଲୁ, ବାପାଙ୍କ ପାଖକୁ ଯାଉଛୁ, ଆପଣ ଟିକେ କୃପା କରନ୍ତୁ, ଆମେ ଦର୍ଶନ କରି ଆସିବୁ। ଆମେ ଯାଇଛୁ, ଆମ ଗାଡ଼ି ବଡ଼ଦାଣ୍ଡରେ ରହିଲା। ବଡ଼ଦାଣ୍ଡ ଟୁ ଗୁଣ୍ଡିଚା ମନ୍ଦିର ବହୁତ ଭିଡ଼ ଥାଏ। ସେ ଭିଡ଼ ପାଖକୁ ଗଲୁ, ଅଳ୍ପ ବାଟ ଯାଇକି ଗାଡ଼ି ଥୋଇ ଦେଇକି ଚାଲି ଚାଲି ଗଲୁ। ଚାଲି ଚାଲି ଗଲା ପରେ ସେଠି ପୋଲିସ ଫୋଲିସ ସବୁ ଠିଆ ହେଇଥିଲେ। ମଝିରେ ଦେଖିଲି, "ଏ ମାୟାଧର!" ମୁଁ କହିଲି, "ହେ ପ୍ରଭୁ, ଆସ ଆସ ଆସ।" ମୁଁ ପଳେଇଲି, ସେ ଭିଡ଼ ହେଇଥିଲା ସେ ଜାଗାରେ ଠିଆ ହେଲି। ତାଙ୍କ ପଛକୁ ମୋ ନିର୍ଦ୍ଦେଶକ, ଆସିଷ୍ଟାଣ୍ଟ ନିର୍ଦ୍ଦେଶକ, କ୍ୟାମେରାମ୍ୟାନ୍, ଆସିଷ୍ଟାଣ୍ଟ ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତେ ଥିଲେ। କହିଲେ, ଆମେ କହିଲୁ, "କ'ଣ ହେଲା ଟିକେ?" "ଓ, ଠାକୁରଙ୍କୁ ଦର୍ଶନ କରିବେ ତ? ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ସିଧା ରଥ ଉପରେ ଚଢ଼ିଯାଆନ୍ତୁ, ଏଇ ବାଟ ଦେଇ ଚଢ଼ିବେ।" ଆମେ ତ ରଥ ଉପରେ କେବେ ଚଢ଼ିନୁ, ଫାଷ୍ଟ। ମାନେ ସି ଚଢ଼ିବେ ମାନେ ଯେମିତି ଆପେ ଆପେ ମୁଁ ଡେଇଁ ଡେଇଁକି ଡେଇଁ ଡେଇଁକି ଚଢ଼ି ଚଢ଼ି ପଳେଇଲୁ। ତାପରେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଗଲୁ ସାମ୍ନାକୁ, ମୋ ଆଖି ଛଳଛଳ ହେଇଗଲା। ମୋର କ'ଣ କି ମୁଁ ଜାଣିନି, କ'ଣ ହେଇଥାଏ ଘରେ କ'ଣ, ମୋ ଆଖିରୁ ଖାଲି ଲୁହ ବୋହିଗଲା। ମୋ ସାଙ୍ଗରେ ଯେଉଁମାନେ ଯାଇଥିଲେ, ହଠାତ୍ ମୁଁ ସେମାନଙ୍କୁ ଚାହିଁଲି, ସେମାନଙ୍କ ଆଖିରେ ବି ଲୁହ। ଯେତେବେଳେ ତାଙ୍କୁ ହାତ ବଢ଼େଇଲି କୁଣ୍ଢେଇବା ପାଇଁ, ତାଙ୍କୁ କୁଣ୍ଢେଇଲି କିନ୍ତୁ ମୋ ହାତ ପାଇଲାନି। ଯେତେବେଳେ ତାଙ୍କ ପାଦ ଛୁଇଁଲି, କି ଗରମ! ଓଃ, ହିଟର ପୁରା ଯେମିତି ଗରମ ଲାଗେ ନା, ସେମିତି ମୋ ହାତ ଦୁଇଟା ଗରମ ଲାଗିଲା। ସେଠି ଜଣେ ବ୍ରାହ୍ମଣ କହିଲେ, ସେଠି ବସିଥିଲେ, ସେ କହିଲେ, ତାଙ୍କ ସେବକ କହିଲେ, "ଦେଖିଲଟି ପ୍ରଭୁଙ୍କ ପାଦ କେତେ ଗରମ?" ମୁଁ କହିଲି, "ହଁ, ପ୍ରଥମ ଅନୁଭୂତି ତ ଏମିତି ଲାଗୁଛି।" ମୁଁ ସେ ମୋ ଆଖିରୁ ଖାଲି ଲୁହ ଗଡ଼ି ଯାଉଥାଏ। ମୋତେ ସେ ଆଉ ଜଣେ କହିଲା, "ତୁ ଠାକୁରଙ୍କୁ କ'ଣ ମାଗେ?" ମୁଁ କହିଲି, "ମୁଁ ମାଗିବି କ'ଣ? ମୁଁ ପା ନିଜେ ତାଙ୍କର ଆଉ ତାଙ୍କଠୁ ଆସିଛି। ସିଏ ମୋତେ ସୃଷ୍ଟି କରିଛନ୍ତି, ଆଉ ତାଙ୍କଠୁ କ'ଣ ମାଗିବି? ସିଏ ଯାହା ଦେବେ।" ମୁଁ କିଛି ମାଗିପାରିଲିନି। ମୁଁ ଖାଲି ଗୋଟେ ତଳେ ମୁଣ୍ଡିଆ ମାରିକି ପଡ଼ି ରହିଲି। ତାପରେ ଅନ୍ୟମାନେ ଉଠିଲେ, ଆସିଲୁ, ଆମେ ସୁଭଦ୍ରା ମାଆଙ୍କୁ ଦର୍ଶନ କଲୁ, ବଳଭଦ୍ରଙ୍କୁ ଦର୍ଶନ କରି ପଳେଇ ଆସିଲୁ। ଆମେ ଯଦି ଆମ ପ୍ରଭୁ ଆରାଧ୍ୟ ଦେବତା ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ସୁଦର୍ଶନକୁ ଡାକିବା, ସେ ନିଶ୍ଚୟ ଶୁଣିବେ। ଜଗନ୍ନାଥ ନିଶ୍ଚୟ ଶୁଣିବେ।